ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ପାରାଦୀପ ରିଫାଇନେରୀରେ ଫ୍ଲାୱାର ଶୋ। ମୁଁ ପ୍ରଥମ ପାର୍ଟଟା ଦେଖିଥିଲି, ଇଏ ପାର୍ଟ 2 ବଡ଼ ଭିଡ଼ିଓଟା ହେଇଯାଇଥିଲା। ସେଟା ଆମେ ଆସିଲା ବେଳେ ଫେରିବା ଟାଇମ୍ରେ ସନ୍ଧ୍ୟା ଟାଇମ୍ 5ଟା ବାଜିଥିଲା। ଆଉ ଏଇଟା ଆମେ ଦିନରେ 3ଟା ବେଳେ ଯାଇଥିଲୁ। ଦିନ ପୁରା ଥିଲା, ଲୋକ ଏତେ ଭିଡ଼ ନଥିଲେ। ଯେମିତି 4ଟା 5ଟା ହେଲା, ଲୋକ ପୁରା ଭିଡ଼ ହେଇଗଲେ, ଜାମ୍ ହେଇଗଲେ ଜବର। ଆମେ ଏଥର ମା' ପୁଅ ଆଉ ଗୁନୁ ଯାଇଥିଲୁ 3 ଜଣ। ମାନେ ଏତେ ଫର୍ଚା ଥିଲା, 3ଟା ମେଘ ଉଠେଇଥିଲା, ଅନ୍ଧାରିଆ ଦେଖାଉଥିଲା। ସେଥିପାଇଁ ସବୁଆଡ଼େ ଲାଗିଛି, ଲାଇଟ୍ ଲାଗିଥିଲା। ଦିନ 3ଟା ବେଳ ଠାରୁ, ଇଏ 2ଟା ବେଳ ଠାରୁ ଲାଇଟ୍ ଲାଗିଲା, ଲାଇଟ୍ ଚାରିଆଡ଼େ। ବର୍ଷା ଉଠେଇଥିଲା ତ ଅନ୍ଧାରିଆ ପାଗ ଦେଖାଉଥିଲା।